ପରିବା ନିଅ। ଦେଖ, ଏଇ କଣ ଗୋଟେ ସ୍ପେଶାଲ ଆଣିଛି। ଇ କଣ କି? ଇ କଣ ସ୍ପେଶାଲ ଆଣିଛ? ଫଳି ମାଛ, ଫଳି, ସ୍ପେଶାଲ ଫଳି। ଏଟା ଫଳି ମାଛ? ହୁଁ, ଫଳି। ଏଟା କୋଉ ଡ୍ୟାମ୍ ନା ନଈ ନା କଣ? ପୋଖରୀ? ରେଙ୍ଗାଲି ଡ୍ୟାମ୍ ମାଛ। ରେଙ୍ଗାଲି ଡ୍ୟାମ୍ ମାଛ। ଆଉ ତମକୁ ବନେଇବ? କେମିତି ବନେଇବ? ଦେଖ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ମିଷ୍ଟର ଆର୍କେ ଏଠି ଆଣିଛନ୍ତି ଫଳି ମାଛ। ଚାଲନ୍ତୁ, ତାକୁ ଭଲ ଭାବେ କ୍ଲିନ୍ କରିନେବା। ଦେଖନ୍ତୁ, ଏଠି କ୍ଲିନ୍ କରି ନେଇଛୁ। ତେଲ ଗରମ କରି ଗୋଟି ଗୋଟି କରି ଭାଜି ବି ନେଇଛୁ। ଯେହେତୁ ଏଇଟା ଗୋଟେ ଦେଶୀ ମାଛ, କେବେ ବି ତ ଏ ଦେଶୀ ମାଛ ବି ମୁଁ କେବେ ଖାଇନଥିଲି। ମିଷ୍ଟର ଆର୍କେ ହିଁ ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛନ୍ତି। ଦେଖିବା ଟେଷ୍ଟ କେମିତି କି ଲାଗୁଛି। ଏମିତି ଭାଜି ନେବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ଭାଜି ନେଇଛି ଗୋଟି ଗୋଟି କରି। ଗୋଟେ ମାଛକୁ ଆମେ ତିନି ତିନି ପିସ୍ କରି କାଟି ନେବେ। ୟାକୁ ସୋରିଷ ମସଲା ଦେଇ ରାନ୍ଧିଲେ ବହୁତ ଟେଷ୍ଟ ବି ଆସେ, ସେ କହୁଥିଲେ। ଦେଖନ୍ତୁ, ଏଠି ମୁଁ ମସଲା ରେଡ଼ି କରିନେଇଛି। ହାତରେ ପିଆଜ ପକେଇଛି ଦୁଇଟି। ପିଆଜ ଦୁଇଟି ପକାଇବେ, ଅଧିକ ପକାଇବେନି, ଦୁଇଟି। ରସୁଣ କିଛିଟା ନେବା, ଟମାଟୋ ଗୋଟେ ନେବା। ଆକୁ ଆମ୍ବୁଲ ଦେଇକି ଆମେ ତରକାରୀ ବନେଇବା। ଦେଖିବା ଟେଷ୍ଟ କେମିତିକା ଆସୁଛି। ପିଆଜ, ରସୁଣ, ସୋରିଷ, ଧନିଆ, ଶୁଖିଲା ଲଙ୍କା, ଜିରା, ୟାକୁ ସବୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ମାଛ ତରକାରୀ ଗୋଟେ ସ୍ମୁଥ୍ ପେଷ୍ଟ ହିଁ ବନେଇଲେ ମାଛ ତରକାରୀର ଟେଷ୍ଟ ଭଲ ହିଁ ଆସେ। ଏମିତି ଆମେ ପେଷ୍ଟ ହିଁ ବନେଇ ନେବା। ଦେଖନ୍ତୁ, ଆମେ ଯାହା ବି ରେଡ଼ି କରିଥିଲେ ମସଲା ପାଇଁ, ସବୁ ମିକ୍ସି ଜାର୍ରେ ପକାଇ ନେଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଫାଷ୍ଟ ଭିଡ଼ିଓ ଏମିତି ବନାଉଛି। ମୋର ବହୁତ କିଛି ମିଷ୍ଟେକ୍ ରହୁଛି, ତ ସେଥିପାଇଁ ମୋତେ ଆଡ଼ଜଷ୍ଟ କରିନେବେ ମୋ ଭଏସ୍କୁ ଆଉ ମୋ ଭିଡ଼ିଓକୁ। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଏମିତି ମୋଟିଭେଟ୍ କରନ୍ତୁ କି ମୁଁ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଏମିତି ଆଣିକି ଆପଣଙ୍କ ଏଣ୍ଟରଟେନମେଣ୍ଟ କରିପାରେ, ଆପଣଙ୍କୁ କିଛି ମୁଁ ଶିଖେଇପାରେ। ଦେଖନ୍ତୁ, ମୁଁ ଏଠି ପୁଣି ଗ୍ୟାସ୍ ଅନ୍ କରି ନେଇଛି, କଢ଼େଇ ବସାଇ ନେଇଛି। ଏବେ ଆମେ ତରକାରୀ କରିବା। ଏଥିରେ ସୋରିଷ ତେଲ ହିଁ ଦେଇଛି। ସୋରିଷ ତେଲର ଟେଷ୍ଟ ଭଲ ଆସେ। ଦେଖ, ଏଠି ପଞ୍ଚଫୁଟଣ ଦେବେ। ପଞ୍ଚଫୁଟଣ ଦେଇକି ଏଥିରେ ଟମାଟୋ ଯେଉଁ କାଟି ରଖିଥିବେ, ତାକୁ ଆଡ଼୍ କରିନେବେ। ଟମାଟୋ ଆଡ଼୍ କରି ତାକୁ ଭଲସେ ପୁରା ଯେମିତିକି ମେଲ୍ଟ କରିନେବ, ସେଇ ପର୍ଯ୍ୟନ୍ତ ଭାଜିବେ, ଯେମିତି ତେଲ ଟମାଟୋ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଏଥିରେ ମୋର ପୁରା ଟମାଟୋ ମେଲ୍ଟ କରିଯାଇଛି। ଦେଖନ୍ତୁ କେମିତି। ତ ଏଥିରେ ଯେଉଁ ପେଷ୍ଟ ବନେଇଥିବେ, ସେ ପେଷ୍ଟକୁ ଆଡ଼୍ କରିନେବେ। ଆଡ଼୍ କରିକି ଏମିତି ଗୋଳେଇ ନେବେ, ଭଲ ଭଲ ଭାବେ ଏମିତି ଗୋଳେଇବେ। କାହିଁକିନା ଯେତେ ଭଲସେ ମସଲା କରିବେ, ସେତେ ଭଲ ଟେଷ୍ଟ ଆସେ। ଲୁଣ, ହଳଦୀ, ଏଭରେଷ୍ଟର କାଶ୍ମୀର ଲାଲ ମିର୍ଚି ଦେବେ। ଏମିତି ଗୋଳେଇବେ। ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଯାଇଛି। ମୁଁ ଏଥିରେ ଆଳୁ ବି ଆଡ଼୍ କରି ନେଇଯାଇଛି। ଏମିତି ତାକୁ ଭାଜିକି ଆ ଦେହରେ ପାଣି ଦେଇଦେବେ। ପାଣି ଦେଇକି ମାଛ ଗୋଟେ ଗୋଟେ ଫୁଟିଲା ପରେ ମାଛ ପକାଇଦେବେ। ଯେହେତୁ ମୁଁ ଏଠି କରିପାରିନଥିଲି ମାଛ ପକାଇବାର ଭିଡ଼ିଓ, ମୁଁ ଫଟୋ ଅପଲୋଡ଼ କରିଦେଇଛି। ଏଥିରେ ଧନିଆ ପତ୍ର ବାରିକ ଭାବେ କାଟି ନେବେ। ଫୁଟିଲା ପରେ ଏଥିରେ ଟିକେ ଟିକେ କରି ପକାଇ ନେବେ ଛିଞ୍ଚିକି, କିନ୍ତୁ ଗୋଳେଇବେନି, ପକାଇ ନେବେ। ଆମର ରେଡ଼ି ହେଇଯିବ ଫଳି ମାଛର ଝୋଳ। ଆମ୍ବୁଲ ଏଥିରେ ବି ମୁଁ ଆଡ଼୍ କରି ନେଇଛି। ଆଉ ଟେଷ୍ଟ ବହୁତ ହି ଭଲ ଥିଲା। ହଁ, ଏଥିରେ କିନ୍ତୁ କଣ୍ଟା ଥିଲା ଏ ମାଛରେ, କିନ୍ତୁ ବହୁତ ଟେଷ୍ଟ ଥିଲା। ମୁଁ ତ ମିଷ୍ଟର ଆର୍କେଙ୍କ ସହିତ ବହୁତ ଏନ୍ଜୟ କଲି ଖାଇକି। ଆପଣମାନେ ବି ଖାଆନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା ତା ଟେଷ୍ଟ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ ବନ୍ଧୁମାନେ।